ଖାଇ ବିନା ତତେ କେ ଖାଉଛି ପୁବାରି କେକରେ ସେ ଅଧା ବସିଆ କଥା ପିତା ସଚି ହ୍ୟାଲୋ ମନ୍ଥରି ଆଗିଲ ଏ ଜୁହାର ହଉଥିଲ ବୁଢ଼ାଟେ ଧାରେ ବା ତତେ ରାଧା ଚଡ଼କ ପଡ଼ିଥିବ ଅଧା ବସିଆର ମରେ ବାରି ଖିଆ ତତେ ଆଉ ଜମା ଚିହ୍ନି ହଉନି ଲୋ ଆଇ ମଲା ମଲା କାହିଁକି କିରେ ବା କେମିତି ଚିହ୍ନିମି କହୁନୁ ଆଇଲ ଏ ଗାଁରେ ମାଇକିରେ ସବୁ କଥାବାର୍ତ୍ତା ହଉଥିଲେ ଏ ବା କଣ କଥା ହଉଥିଲେ କିରେ କହିଲେ ମନ୍ଥରେ ଆଗି କୋରୋନା ହେଇଥିଲା ହଁ ତା ଫୁସୁ ଫୁସୁ ଫାଟିଗଲା ଯେ ସେ ମରିଗଲାଣି ଆରେ କୋଉ ବାଡ଼ି ଖେନା କୋଉ ଆଣ୍ଡା ଆଣ୍ଠୁରେ ସେ କେ କହିଲା ଆଇଲ ମୁଁ ଯଦି ମିଛ କହୁଥିବି ତୋ ଆଖି ଫୁଟିଯିବ ହରେ ବାରିଖା ତୁ ମିଛ କଥା କହିବୁ ମୁଁ ଆଖି ଫୁଟିବ ହେଲେ ବାରିଖେ ଏ ଆଣ୍ଡା ଆଣ୍ଠୁକିରେ ହରେ ତମ ଆଖି ଆଗରେ ମୁଁ ଗୋଟେ ଆଣି ଠିଆ ହେଇଛି ନା ମୋତେ କୋରୋନା ନା ନା ମୋ ତା ତଳପଟ ମରିଯାଇଛି ବାରିଖାକୁ କ'ଣ କହିକି କାଟ ମାଛ କରି ପିତା ସେ ଆଇଲ ଆମେ ତତେ କେତେ ଭଲ ପାଉଛୁ ତୁ ଆମକୁ ଗାଁ ଘର ଘର ହଉଛୁ କିଲୋ ଏ ବା ଓଲ ବାରେ ଅନା ଏ ଲକ୍ଷ୍ମୀପ୍ରସାଦ ଗାଁରେ ହଁ ମୋର ସବୁ ଗୁଆ ଚଳା ବନ୍ଧୁବାନ୍ଧବ ଲୋକ ଅଛ ଭଲ ପାଇକି ବା କଥା ଯଦି କହୁ ବାରିଖାକୁ ବଙ୍କୁଲି ବାଟା ମାରିଦେବେ ତ ଆର ପଟୁ ଆଇ ନବୁ ବାରିଖା ତୁ କ'ଣ ଏତେ ଲୋକଙ୍କ ଆଗରେ ତୁମେ ତ କ'ଣ ଆଇ ଲଭ୍ ୟୁ କହୁଛୁ କି ହଲୋ ଆଇ ତୁ କ'ଣ ମୋ ସୁନ୍ଦରଟା ମୁଁ ତତେ ଆଇ ଲଭ୍ ୟୁ କହୁଛି ମଲା ମଲା ଆଉ କ'ଣ କହିଲୁ କହିଲେ ଆଇ ନବୁ ଏ ବାରିଖା ଫେର ହେଇ କଥା ହ୍ୟାଲୋ ପାନ ପାନ ବାରିକା ମୁଁ କହିଲି ଆଉ କ'ଣ ଦବୁରେ ଏ ବା ଏ ଗାଁକୁ ସଞ୍ଜିଆ ପହରୁ ଆସିଲେଣି ଯେ କୋଉ ବାରିଖିଆ ପାନ ଖଣ୍ଡେ ଦେଇନି କି କୋଉ ବାରିଖିଆ ପୁଡ଼ିଆଟେ ଦେଇନି କି କୋଉ ଆଣ୍ଠା ଆଣ୍ଠିରେ ଗୁଡ଼ାକୁ ବି ଟିକେ ଦେଇନାହାନ୍ତି ତୁ ଏତେ ଶରାଧରେ ଯଦି ପାନ ଖଣ୍ଡେ ଦଉଛୁ ଦେ ଦୁଇ ତିନି ପାହାରେ ରଗଡ଼ି ଦେବି ବାରେ ଏ ବା ତୋର କେଡ଼େ ବଡ଼ ନମ୍ବା ପାନ ହେଇଛି କିରେ ଆଇଲ ଏଇଟା କୋଉ ଦୋକାନରୁ ଭାଙ୍ଗି କାହିଁ ତୋ ପାଇଁ ଅନଲାଇନ୍ରେ ମଗେଇଥିଲ ଏ ବାରିଖା ମୁଁ ନୂଆ ଗାଁରେ ଏଇ ଗାଁକୁ ଆଇଛି ବୋଲି ତୁ ମୋ ପାଇଁ ଅନଲାଇନ୍ରେ ପାନ ମଗେଇକି ଆଣିଛୁ ବାରିଖା ତମକୁ କେତେ ଟାଇଟ ପରା ହେଉଛି କିରେ ବାରିଖା ଭଲ ଭଲ ବାସନ ହେଉଛି ରାମ ଟିକେ ଖୋଲି ଦେ ଆଇଲ ଖୋଲୁଛୁ କ'ଣ ଚୋବେଇକି ଖାଇବୁ କି ଆଉ କ'ଣ ଚୁଚୁମୁକି ଖାଇବି କିରେ ଏଇଟା କମ୍ପ୍ୟୁଟର ପାନ ଲୋ ଏ ବାରିଖେ ହରେ 2022 ଗୋଟେ ଦିନ ଗୋଟେ ଚୁଚୁମା ପାନ ଗୋଟେ ବାହାରିଲାଣି ହରେ ବାରିଖା ତୁ ମୋତେ ଏତେ ଶରଧାରେ ଦେଇଛୁ ମୁଁ କ୍ୟାଁ ଖୋଲୁଥିଲି ମୋତେ ତ ଆଗରେ କହିଥିଲେ ମୁଁ ଚୁଚୁମି ସାରନ୍ତି ବାରିଖା ତମକୁ କେତେ ଟାଇଟ ପର ହେଇଛି ରେ ଆଇଲ ତତେ ଆଖି ମାରୁଥିଲ କୋଉ ବାରିଖା କହିଲ ଏଇ ମୋଟା ହେଇକି ବସି ଦେଖୁନୁ ଏ ବାରିଖା ହଲୋ ଏ ବା ବାରେ ତା କଥା କହନି ମୁଁ ଯେତେବେଳେ ବାରିରେ ଓହ୍ଲେଇଲିନି ବା ସିଏ କୋଉଠି ତ ମୋତେ ଦେଖିଦେଇଛି ଆଉ ବାରେ ଏଡ଼େ ବଡ଼ କାଠି ଚକଲରେ ଧରି କହୁଛି ଆଇ ଚୁଚିମ ପକା ଚୁଚିମ ପକା ବାରିଖାକୁ ମୁଁ ଯେତେ ନାହିଁ କରିଛି କହୁଛି ଆଇ ଟିକେ ଚୁଚିମ ଦିଏ ବାରିଖା ବଡ଼ ହେଲା କିଏ କିଲୋ ଆଇ ହେ ବାରିଖା ହେ ବାରିଖା ତ ଏଣୁ ଫେରେ ପାନଟା ଦେଇଛି ବୋଧେ ଲାଗୁଛି ବାରିଖା କମ ବାହାରେ ବାରି ପାନ ଖଣ୍ଡେ ଦେଇଛି ମାନେ ଏ ଗାଁରେ ବୋଧେ ଦୋକାନ ପକାନ ନାହିଁ କେଉଁ ବାରିଖା ପାଖରେ ପୁଡ଼ିଆର ନାହିଁ କି ପାନ ଖଣ୍ଡେ ନାହିଁ ସତ କହିଲୁ ଆଜି କୁଆଡେ ବାହାରିଛୁ କହିଲୁ ଶୁଣିଲେ ଆଜି କୁଆଡେ ରାମଚନ୍ଦ୍ର ରଜା ହଉଛନ୍ତି ରଜା ହଉଛନ୍ତି ଯେତେବେଳେ କେତେ ଭୋଜି ଭାତ ଦାନ ଦକ୍ଷିଣା ହଉଥିବ ଭାବିଲି ରାଜବାଟି ଆଡ଼େ ଯିବି ଭୋଜି ଯୋଡ଼େ ଖାଇବି ଆଉ ଦାନ ଦକ୍ଷିଣା ଧରିକି ଆଉ ଅଛି ଯେ ଖାଇବି ତୋର କେଡ଼େ ବୁକେ ଶେଷ ହେଇଗଲା କି କାଲିରୁ ରାମଚନ୍ଦ୍ରଙ୍କର ଅଭିଯୋଗ ସବୁ ସରିଗଲାଣି ଭୋଜି ଭାତ ଦାନ ଧର୍ମ କେତେ କଣ ହେଇଥିଲା କେତେ ଲୋକ ବହି ତାହେଲେ ଲକ୍ଷ୍ମୀପ୍ରସାଦ ଗାଁରେ କୋଉ ବାଡ଼ି ଖାଣ୍ଡା ଆଣ୍ଠୁ କରି ମୋତେ ମିଛ ଖବର କହିଲି ମୁଁ କାହିଁକି ଘରେ ନ ସହିକି ରାତି ଅନ୍ଧରେ ନସର ପସରି କେତେ ତୋ ବ୍ୟାକୁଳ ହେଲା ତୋ ପାଇଁ ଅଛି ଘରେ ବାରିଖିଆ ବ୍ୟାକୁର ହେବିନି ମୁଁ ତ ଆଇଲି ଦେଖିଲା ବେଳକୁ ସବୁ ଏ ବାରି ପଟେ ସବୁ ଭୋଜି ଭାତ ଦେଖି ସାରିଲଣି ଆଉ ମୋ ପାଇଁ କ'ଣ ଅଛି ଯେ ମୁଁ କ'ଣ ଖାଇବା କ'ଣ ତାଙ୍କ ଖଲି ପତ୍ର ଚାଟି ଏ ଭେଣ୍ଡା ବସେ ତେମେ ମାନେ ସବୁ ଭୋଜି ଭାତ ଖାଇବ ମୁଁ ତମ ଖଲି ପତ୍ର ଚାଟିକି କହିବି କ'ଣ ଲାଗିବ ବୋଲି
Bari kau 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 kau